ନମସ୍କାର ଟ୍ୱିଙ୍କଲ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ ମୁଁ ଆଜି ଆପଣମାନଙ୍କ ପାଇଁ ମସଲା ଦିଆ ମିକ୍ସ ଭେଜିଟେବୁଲ ଭଜା ବନେଇବି ଆପଣ ଆକୁ ବହୁତ ସହଜରେ କମ୍ ସମୟରେ ପ୍ରସ୍ତୁତ କରି ପଖାଳ ଭାତ ଗରମ ଭାତ ରୁଟି କି ପରଟା ସହିତ ଖାଇପାରିବେ ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ ତାହେଲେ ଆକୁ ଲାଇକ୍ କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର୍ କରିବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ମସଲା ଦିଆ ମିକ୍ସ ଭେଜିଟେବୁଲ ଭଜା ପାଇଁ ମୁଁ ଏଠି କିଛି ପରିବା ନେଇଛି ପରିବାରେ ମୁଁ ଏଠି କିଛି ଫୁଲକୋବି ବିନ୍ସ ଆଳୁ ଗାଜର ଆଉ କ୍ୟାପ୍ସିକମ୍ ନେଇଛି ପରିବାର କ୍ୱାଣ୍ଟି ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ କରିପାରିବେ କ୍ୟାପ୍ସିକମ୍ ଏଠି ଅପସନାଲ୍ ଅଛି ଆପଣ ଚାହିଁଲେ ନ ପକାଇ ପାରନ୍ତି ମୁଁ ଏଠି ଇଣ୍ଡକ୍ସନ୍ରେ ଗୋଟିଏ ପ୍ୟାନ୍ ବସେଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି ମୁଁ ଏଠି ରିଫାଇନ୍ ଅଏଲ୍ ନେଇଛି ଆ ଜାଗାରେ ଆପଣ ସୋରିଷ ତେଲ ନେଇପାରିବେ ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଦୁଇଟା ଶୁଖିଲା ଲଙ୍କା ପକାଇବା ହାଫ୍ ଛୋଟ ଚାମଚ ଜିରା ପକାଇବା ଆଉ ହାଫ୍ ଛୋଟ ଚାମଚ ସୋରିଷ ପକାଇବା ଜିରା ଆଉ ସୋରିଷ ଜାଗାରେ ଆପଣ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇ ପାରିବେ জিরা সোরষ শুখিলা লঙ্কা ভালভাবে ভাজিগালে আমি এতে পিজ দ্বা এটি গোটে মিডম সাইজ পিজক পতলা পতলা লম্বা লম্বা করে কাটিকি নেই পিঁয়াজ এবার ভাজ বা পিজক বেশি গোল্ডেন ব্রাউন কলর করে ভাজ বা দরকার নাই। পিঁজ টিকি সফট হয়ে ভাজি হয়ে গলাপরে আমি এতে କ୍ୟାପ୍ସିକମ୍କୁ ଛାଡ଼ି ବାକି ସବୁ ପରିବାକୁ ଦେଇଦେବା କାରଣ କ୍ୟାପ୍ସିକମ୍ ବହୁତ ଜଲ୍ଦି ସିଝିଯାଇଥାଏ ଆପଣ ଏଥିରେ ବନ୍ଧାକୋବି ବାଇଗଣ ଝୁଡ଼ୁଙ୍ଗ କାଙ୍କଡ଼ ପୋଟଳ ପକାଇ ପାରିବେ ଏଥିରେ ଏବେ ଆମେ କଞ୍ଚାଲଙ୍କା ଆଉ ରସୁଣର ଛେଚା ଦେବା ମୁଁ ଏଠି ଗୋଟେ କଞ୍ଚାଲଙ୍କା ଆଉ ପାଞ୍ଚରୁ ଛଅ ପାଖୁଡ଼ା ରସୁଣକୁ ଛେଚିକି ନେଇଛି ଏମିତି ରସୁଣ ଆଉ କଞ୍ଚାଲଙ୍କାକୁ ଛେଚିକି ପକାଇବେ ଦେଖିବେ ଭଜାର ଟେଷ୍ଟ ବହୁତ ଭଲ ଆସିବ এবে আমি গোটে ছোট চামচ হলদী গুন্ পকাইবা লঙ্কা গুন্ড পকাইবা আপনার কি রাগ দরকার আপনার সে অনুসারে লঙ্কা গুন্ড পকাইবে এথিরে স্বাদ অনুসারে লুণ পকাইবা আবুকু ভালভাবে মিক্স করেদবা সবু ভালোভাবে মিক্স কলাপরে আমি রে দুই রু মিনিট পর্যন্ত ভাজবা জেমতি রসুণার কঞ্চা বা পিয়াজ আজ ভালোভাবে ভাজি যাব ଏଥିରେ ଏବେ ଆମେ ୱାନ୍ ଫୋର୍ଥ କପ୍ ପାଣି ଦେବା ପରିବା ସିଝିବା ପାଇଁ ଯେତିକି ପାଣି ଦରକାର ସେତିକି ପାଣି ଦେବେ ଏମିତି ପାଣି ଦେବା ଦ୍ୱାରା ପରିବା ଆପଣଙ୍କ ଜଲଦି ସିଝିଯିବ ସବୁକୁ ଭଲ ଭାବେ ମିକ୍ସ କରିଦେବା ତାପରେ ଆମେ ଏହାକୁ କଭର୍ କରି ଲୋ ଫ୍ଲେମ୍ରେ ଚାରିରୁ ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଯେମିତି ପରିବା ସିକ୍ସଟିରୁ ସେଭେଣ୍ଟି ପରସେଣ୍ଟ ପର୍ଯ୍ୟନ୍ତ ସିଝିଯିବ এটি চারু পাঁচ মিনিট হয়ে গেল এবার আমি ঘোড়ণী কাড়িদে পর্যা এটি সিক্সটি রু সেভেটি পরসেট পর্যন্ত সিঝিযাই এর আমি রক্ষি ক্যাপসিকমা এর আমি অধা ছোট চামচ ধনিয়া গুন্ড পকাইবা আটে ছোট চামচ চিকেন মশলা পকাইবা চিকেন মসলা জায়গায় আপনার মিট মসলা কি কিছু সবজি মসলা পকাই পে এবার সবু ভালোভাবে মিক্স করেদবা ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏହାକୁ କଭର୍ କରି ଆଉ ଚାରିରୁ ପାଞ୍ଚ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ଯେମିତି ପରିବା ପୁରା ଭଲ ଭାବେ ସିଝିଯିବ ଏଠି ଚାରିରୁ ପାଞ୍ଚ ମିନିଟ୍ ହେଇଗଲାଣି ଏବେ ଆମେ ଘୋଡ଼ଣି କାଢ଼ିଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା ପରିବା ଏଠି ଭଲ ଭାବେ ସିଝିଯାଇଛି ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଭଜାକୁ ହାଇ ଫ୍ଲେମରେ ଗୋଟେରୁ ଦୁଇ ମିନିଟ୍ ପର୍ଯ୍ୟନ୍ତ ଭାଜିବା এটি গোটা রু মিনিট হয়ে গলানি এবার আমি ইন্ডকশন বন্ধ করে দেবা আপনার চাহিলে আ উপরে কিছু কাটিকি ধনিয়া পত্র পকাই পে মসলা দিয়া মিক্স ভেজিটেবল ভজা এবার রেডি হয়ে আকু এবার আমি গোটে প্লেটে প্লেট্রে ক্ঠিদা